ଦୁଇ ଦିନ ହେଲା ଖଡ଼ିଆଳରେ ଭାଲୁ ଦେଖାଯାଉଛି। ପରଦିନ ରାତି 2 ବଜେ ସିଏ ନିର୍ଜି ବନ୍ଧ ପାଖରେ ବୁଲୁଥିଲା, 2-3 ବଜେ ସେଠି ସେ ନିର୍ଜି ବନ୍ଧରେ ସମସ୍ତେ ରଜାପଡ଼ା ଲୋକ ଆଉ ବିଭିନ୍ନ ସେ ତଳ ଭାଗରୁ ଲୋକ ଆସିକି ଗାଧନ୍ତି। ଆଉ ତାପରେ ସେ ଭାଲୁ କାଲି ଯାଇକିରି ମନ୍ଦିରରେ ପଶିଥିଲା, ରକ୍ତାମରୀ ମନ୍ଦିରରେ। ସେଠି ପୂଜାରୀ ଆଉ ଛତ୍ରିଆ ଶୋଇଥିଲେ, ଆଉ ଯେହେତୁ ଜାଲି ଥିଲା ସେମାନେ ମାତ୍ର 3-4 ଫିଟରେ ଥିଲେ, ସାଙ୍ଗେ ସାଙ୍ଗେ ଜାଲିକୁ ଦେଇଦେଇଥିଲେ। ସେଠୁ ସିଏ ଆସିକରି ରାଜବାଟୀ ଭିତରେ ପଶିଲା, ଆଉ ଆସିକରି ମୋର ଡାଇନିଂ ରୁମ୍ରେ ଉତ୍ପାତ ହେଇ ସବୁ ପକେଇ ଉଡ଼େଇ, ଆଉ ସେ ଛାତ ଉପରେ ବସିଥାଏ, ମୁଁ ତଳେ ଅଛି। ଆଉ ଆମର ଘରେ ଯିଏ ଅଛନ୍ ଯୁଗଳ ବାବୁ, ଯୁଗଳ ଦଣ୍ଡସେନା, ସେ ସାମ୍ନା ବିଲ୍ଡିଂରୁ ମୋତେ କହିଲେ, ମା ଜଲ୍ଦି ଯାଅ ଜଲ୍ଦି ଯାଅ, ଭାଲୁ ଉପରେ ବସିଛି ଯେଉଁଠି ଆପଣ ଅଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଯାଇକି ରୁମ୍ ଭିତରେ ପଶିଛି, ଆଉ ଭାଲୁ ଜମ୍ପ ମାରିଛି। ଆମେମାନେ ରାତି କାଲି ଖାଇନୁ, ସମସ୍ତେ ଘରେ ବନ୍ଦ କରିକି ଥିଲୁ। ରାଜା ସାହେବ ସିଆଡ଼ୁ ଆସୁଥିଲେ, ଭାଲୁ ଇଆଡ଼ୁ ଯାଉଥିଲା, ବୋଧେ 30 ଫିଟ୍ ମାତ୍ର ଡିଫରେନ୍ସରେ ସେ ବଚିଛନ୍ ବୋଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ। ରାତିରେ ନୂଆପଡ଼ା ଜିଲ୍ଲା ଖଳିଆଲ ସହରରେ ଖଳିଆଲ ରାଜବାଟିକୁ ଗୋଟେ ଜଙ୍ଗଲରୁ ଭାଲୁ ପଶି ଯାଇଥିଲା, ଏବଂ ରାଜବାଟିକୁ ପଶିଲା ପରେ ସେ ଯାଇକି ଆମର ଡାଇନିଂ ହଲ୍ରେ ବସି ସେଠି ରୁଟି ସବ୍ଜି ଏବଂ ରସଗୋଲା ଏବଂ ଆଉ ଖାଇବାର ଖାଦ୍ୟ କିଛି ଥିଲା, ସବୁ ଖାଦ୍ୟ ଖାଇଛି। ଖାଇଲା ପରେ ପୁଣି ରାଜବାଟିରେ ପାଖାପାଖି ଘଣ୍ଟେ ଯାଏ ସେ ବୁଲିଛି। ସେହି ସମୟରେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ଅଥରିଟି ସମସ୍ତେ ଥିଲେ, ଏବଂ ଜନ୍ତା ମଧ୍ୟ ଅଣା ହୋଇଥିଲା ତାକୁ ଧରିବା ପାଇଁ। ପୁଣି ରାଜବାଟିରୁ ସେ ବାହାରିକି ଘଣ୍ଟେ ରହିଲା ପରେ ସେ ପୁଣି ଖଳିଆଲ ବସ୍ତିରେ ବହୁତ ଏରିଆ ବୁଲିକି ଜଙ୍ଗଲକୁ ଯାଇଛି ବୋଲି ଲୋକ କହୁଛନ୍ତି। କିନ୍ତୁ ମୋର କହିବା କଥା, ଆଜି ଦେଖନ୍ତୁ ଖଳିଆଲରେ ଲୋକ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି କୌଣସି ମହିଳା କିମ୍ବା କୌଣସି ଛୁଆପିଲା ସାମ୍ନାରେ ଯଦି ସେ ଭାଲୁଟା ଆସିଥାନ୍ତା, କ'ଣ ପରିସ୍ଥିତି ହୋଇଥାନ୍ତା? ସେଥିପାଇଁ ମୁଁ ନିବେଦନ କରିବି ସରକାରକୁ ଯେ ଆପଣ ଇମିଡ଼ିଏଟଲି ପ୍ରତି DFO ସର୍କଲରେ ଅନ୍ତତଃ ଗୋଟେ ଏକ୍ସପର୍ଟ ଟେକ୍ନିସିଆନ୍ ବୋଲନ୍ତୁ, ସୁଟର୍ ବୋଲନ୍ତୁ, ତାଙ୍କ ପାଖରେ ଟ୍ରାନ୍ସମିସନ୍ ଗନ୍ ୱିଥ୍ ଆନେସ୍ଥେସିଆ ସବୁବେଳେ ରେଡ଼ି ଥିବା ଦରକାର।